ରାଜ୍ୟ ସରକାରଙ୍କ ଉଦ୍ୟମରେ 6 ଜୁନ୍ 2025 ଠାରୁ ଶ୍ରୀ ଜଗନ୍ନାଥ ଏକ୍ସପ୍ରେସ୍ ଭଲଭୋ ବସ୍ ଭବାନୀପାଟଣାରୁ ହାଇଦ୍ରାବାଦକୁ ସିଧାସଳଖ ଚାଲିବା ଆରମ୍ଭ ହୋଇଛି। ଯାତ୍ରୀଙ୍କ ସୁବିଧା ଦୃଷ୍ଟିରୁ ଓଡ଼ିଶା ରାଜ୍ୟ ପରିବହନ ନିଗମ ଦ୍ୱାରା ଏହି ବସ୍ ସେବା ଯୋଗାଇ ଦିଆଯାଇଛି। ଶ୍ରୀ ଜଗନ୍ନାଥ ଏକ୍ସପ୍ରେସ୍ ବସ୍ର ଯାତ୍ରା ଆରମ୍ଭ ଉତ୍ସବକୁ ଜିଲ୍ଲାପାଳ ସଚିନ ପାୱାର ପ୍ରକାଶ ପତାକା ଦେଖାଇ ଶୁଭ ଉଦ୍ଘାଟନ କରିଥିଲେ। ଏ କ୍ଷେତ୍ରରେ ଓଡ଼ିଶା ସରକାରଙ୍କ ଏକ ଗୁରୁତ୍ୱପୂର୍ଣ୍ଣ ପଦକ୍ଷେପକୁ ସମସ୍ତେ ପ୍ରଶଂସା କରିଛନ୍ତି। ଅତ୍ୟାଧୁନିକ ବ୍ୟବସ୍ଥା ଏବଂ ଭରପୁର ସୁବିଧା ଥିବା ଏହି ବସ୍ ସେବା ଚଳାଚଳକୁ 5 ଜୁନ୍ 2025 ତାରିଖ ଦିନ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ, ରାଜ୍ୟ ସରକାରଙ୍କ ବାଣିଜ୍ୟ ଓ ପରିବହନ ବିଭାଗ ମନ୍ତ୍ରୀ ବିଭୂତି ଭୂଷଣ ଜେନା ଯୋଗଦେଇ ଭିଡ଼ିଓ କନଫରେନ୍ସ ମାଧ୍ୟମରେ ଏହାର ଶୁଭାରମ୍ଭ କରିଥିଲେ। ଏହି ବସ୍ ଚଳାଚଳରେ ଶୁଭ ଉଦ୍ଘାଟନ ଅବସରରେ ଭବାନୀପାଟଣା ନୂଆ ବସ୍ଷ୍ଟାଣ୍ଡଠାରେ ଏକ ସ୍ୱତନ୍ତ୍ର କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଅତିରିକ୍ତ ଜିଲ୍ଲାପାଳ ତନ୍ମୟ କୁମାର ଦରୱାନ, ଜିଲ୍ଲା ସଂସ୍କୃତି ଅଧିକାରୀ ବିବେକାନନ୍ଦ ମହାନନ୍ଦ, ଜିଲ୍ଲା ସଡ଼କ ପରିବହନ ଅଧିକାରୀ ରତିକୃଷ୍ଣ ସାମନ୍ତରାୟ, ଜିଲ୍ଲା ସୂଚନା ଓ ଲୋକସମ୍ପର୍କ ଅଧିକାରୀ ହଳଧର ନିଆଲ ପ୍ରମୁଖ ଯୋଗ ଦେଇଥିଲେ। ସମସ୍ତ କାର୍ଯ୍ୟକ୍ରମକୁ ଓଡ଼ିଶା ରାଜ୍ୟ ପରିବହନ ନିଗମର ଜିଲ୍ଲା ପରିଚାଳକ ସ୍ୱଦେଶ କୁମାର ପାତ୍ର ପରିଚାଳନା କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ଡିପୋ ଇନଚାର୍ଜ ଶାଶ୍ୱତ ପ୍ରଧାନ, କ୍ଲଷ୍ଟର ହେଡ୍ ବିଶ୍ୱଜିତ ପଣ୍ଡା ଏବଂ ସମସ୍ତ ବ୍ଲକର ସୁପରଭାଇଜର ଓ ଅଫିସ୍ ଷ୍ଟାଫ୍ ପୂର୍ଣ୍ଣ ସହଯୋଗ କରିଥିଲେ। ଏହି ସ୍ୱତନ୍ତ୍ର ସୁବିଧା ଥିବା ବସ୍ରେ 42 ଗୋଟି ସିଟ୍ ଥିବାବେଳେ ପ୍ରଥମ ଦିନରେ 22 ଜଣ ଯାତ୍ରୀ ହାଇଦ୍ରାବାଦ ଯାତ୍ରା କରିଥିଲେ। ପୁରୁଷଙ୍କ ପାଇଁ ଟିକେଟ୍ ମୂଲ୍ୟ 1675 ଟଙ୍କା ଥିବାବେଳେ ମହିଳାମାନଙ୍କ ପାଇଁ 875 ଟଙ୍କା। ବସ୍ଟି ଭବାନୀପାଟଣାରୁ ସନ୍ଧ୍ୟା 5 ଘଣ୍ଟା ସମୟରେ ଛାଡ଼ିବ ଏବଂ ପରଦିନ ସକାଳ 5 ଘଣ୍ଟା 45 ମିନିଟ୍ରେ ହାଇଦ୍ରାବାଦରେ ପହଞ୍ଚିବ ବୋଲି ଜଣାପଡ଼ିଛି। ସୂଚନାଯୋଗ୍ୟ ଯେ 5 ତାରିଖ ଦିନ ମୁଖ୍ୟମନ୍ତ୍ରୀ ଭୁବନେଶ୍ୱରରେ ଭର୍ଚୁଆଲ ମାଧ୍ୟମରେ ଅନ୍ୟ ପ୍ରକଳ୍ପଗୁଡ଼ିକ ସମେତ ବସ୍ ସେବାର ମଧ୍ୟ ଶୁଭାରମ୍ଭ ଉଦ୍ଘାଟନ କରିଥିଲେ। ଷ୍ଟେଟ୍ କ୍ରାଇମ୍ ବ୍ୟୁରୋ ଚିଫ୍ ଉମାଶଙ୍କର ମିଶ୍ରଙ୍କ ରିପୋର୍ଟ, ସଲିଟ୍ ନ୍ୟୁଜ୍।